ସ୍କୁଲ ସାମ୍ନାରେ ଆତ୍ମାହୁତି ଦେବି। କିରେ, କ'ଣ ପାଇଁ? ମାରିବି ମୁଁ। ଆମ ସ୍କୁଲରେ ପିଲାମାନେ ସୁଇସାଇଡ୍ କରୁଛନ୍ତି। ତମ ସ୍କୁଲ ପିଲା ସୁଇସାଇଡ୍ କରିବେ ବୋଲି କଣ ତୁ ସୁଇସାଇଡ୍ କରିବୁ? କାଇଁ କହୁନୁ ତ, ତାର 88% ରହିଲା, ମୋର କାଇଁ ରହିଲାନି? ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା ପାଇଛନ୍ତି, ଗଧ ପିଲାମାନେ ପାଇଛନ୍ତି 300 ପ୍ଲସ୍ ନମ୍ବର। ଆମେ ଗଭର୍ଣ୍ଣମେଣ୍ଟ ସ୍କୁଲ ଛୁଆ ସବୁ ଗଧ ନାଇଁ? ତୁ ତ ଭାରି ଭୁସ୍ ପଣ୍ଡିତଟା ଆଉ। ଆମେ ସରସ୍ୱତୀ ସ୍କୁଲରେ ପଢିକି, ସଂସ୍କୃତ ସ୍କୁଲରେ ପଢିକି ଆମେ ପାଇଛୁ 293 ନମ୍ବର। କାଇଁ ତୁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢିଲୁନି? ତୋର ବି ରହିଥାନ୍ତା 300 ନମ୍ବର। ଆମକୁ କହିଦେଲେନି ଆପଣଙ୍କ ପିଲାର ଯୋଗ୍ୟତା ନାହିଁ। ଆମ ବାପା ମାଙ୍କୁ ଡାକିକି କହିଦେଇଥାନ୍ତା, ଆପଣଙ୍କ ପିଲାର ଯୋଗ୍ୟତା ନାହିଁ, ଆପଣ ନେଇଯାଆନ୍ତୁ ଆମ ସ୍କୁଲରୁ। ସରକାର ସେଇ ବା ଗୋଟିଏ ଭୁଲ କରିଦେଇଛି। ତମକୁ ଡାକିବ କ'ଣ, ତମ ଘରେ ଘରେ ଯାଇ କହିବାର ଥିଲା, ତମ ପିଲାର ଯୋଗ୍ୟତା ନାହିଁ, ତମେ ଆସନି। କରିଛନ୍ତି ସେମାନେ ଏ ଟୁ ଗ୍ରେଡ୍ ପିଲାକୁ ଦେଇଛନ୍ତି 293। ଆମ ଷ୍ଟାଣ୍ଡାର୍ଡ କ'ଣ ଡି ଗ୍ରେଡ୍? ଇରେ ବାପରେ, କି ଆକ୍ଟିଂ ବେ ତୋର! ସେଇ ନାକୁ ରାଗ, ସେଇ ନାକୁ କାନ୍ଦ। ତୁ ଗୋଟେ କାମ କରେ, ଏ ମାର୍କ ପଛକୁ ଛାଡ଼ିକି ତୁ ଯା ଆମର ଫିଲ୍ମରେ ରୋଲ୍ କର। ଆମକୁ କହିଦେଲେନି ଆମର ନାହିଁ ନବମ, ଆମର ପ୍ରଥମରୁ ଅଷ୍ଟମ ଅଛି, ନବମରୁ ଦଶମ ନାହିଁ ଆମର। କାଇଁ ତମେ ଯେତେବେଳେ ଏଠି ପଢିଲ, ବୁଝିକି ପଢିଲନି ଏଠି ନବମ ଦଶମ ଅଛି ନା ନାହିଁ? ଆଉ ସିଏ କାଇଁ ତମକୁ କହିବେ? हरामी मानुस दो दिल में पलट गया, वाह! ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା ପାଇଛନ୍ତି, ଗଧ ପିଲାମାନେ ପାଇଛନ୍ତି 300 ପ୍ଲସ୍ ନମ୍ବର। ଆରେ ହେ, ସେଠି କେତେ ଘର ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲାଙ୍କୁ ଗଧ ଗଧ କହିଲାଣି। ତୁ ତ ନିଜେ ଗଧୁଡ଼ି ପଢିଲୁନି, ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲାଙ୍କୁ କଣ ପାଇଁ ଗଧ ଗଧ କହୁଛୁ ବେ? ଆମର କ'ଣ ମୂଲ୍ୟ ଏଇଆ? ହଁ, ତମ ମୂଲ୍ୟ ସେୟା ହେଇଥିବ ଆଉ। ପ୍ରଥମରୁ ଆରମ୍ଭ କରିକି ଦଶମ ପର୍ଯ୍ୟନ୍ତ 12-13 ବର୍ଷ ହେଲା ପଢିଲୁ। କ'ଣ ହେଲା? ତୁ ପ୍ରଥମରୁ ଦଶମ 12-13 ବର୍ଷ ହେଲା ପଢିଲୁଣି, ତା ମାନେ ତୁ 2ଥର ଖଣ୍ଡେ ଫେଲ୍ ହେଇଯାଇଛୁ, ସେଥିପାଇଁ ତୋ ମାର୍କ କମିଲା ଆଉ। तेरा बाप यहाँ छोड़कर गया था कि तेरी माँ? ଆମେ ଏଇଆ ପଢୁଛୁ। କେଜାଣି, ତୁ ପଢିଲା ବେଳେ ଯଦି ବହିକି ଧରିକି ଘୁମଉଥିବୁ।